ଓଡ଼ିଶା କଂଗ୍ରେସ କ୍ୟାପ୍ଟେନ୍ ନିରଞ୍ଜନଙ୍କ ନେତୃତ୍ୱରେ ଦଳର ଡଙ୍ଗା ବୁଡ଼ିଗଲା। ବର୍ଷକ ତଳେ ଠିକ୍ ଏହି ମେ ମାସରେ ନିରଞ୍ଜନ ହାଇକମାଣ୍ଡଙ୍କ ଉପରେ ଚାପ ପକାଇ ପ୍ରସାଦକୁ ଗାଦିଚ୍ୟୁତ କରିଥିଲେ। ଅଧା ବୁଡ଼ିଥିବା କଂଗ୍ରେସ ଡଙ୍ଗା ଉଠାଇବାକୁ ସ୍ୱପ୍ନ ଦେଖାଇଥିଲେ, ହେଲେ କଂଗ୍ରେସ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। କଂଗ୍ରେସ ସଂଖ୍ୟା 16ରୁ 9କୁ ଖସିଲା, 2 ଅଙ୍କରୁ 1 ଅଙ୍କ ହୋଇଗଲା। ଶେଷରେ ଏମିତି ଅବସ୍ଥା ହେଲା ଯେ ବିରୋଧୀ ଦଳର ମାନ୍ୟତା ବି ରହିଲାନି। ନିରଞ୍ଜନ କଂଗ୍ରେସ ଡଙ୍ଗା କ'ଣ ପାର କରିବେ, ନିଜେ ବି 2ଟି ଆସନରେ ବୁଡ଼ି ଯାଇଛନ୍ତି। ଦୋଷ ତ ମୁଁ ଯେହେତୁ ସଭାପତି, ମୁଁ ଦୋଷ ନେବି, ସ୍ୱାଭାବିକ ଦୋଷ ମୋର, ମୁଁ କାହାକୁ ବ୍ଲେମ୍ କରିବାକୁ ଚାହେଁନି। ଇଫ୍ ଆଇ ହାଭ୍ ନଟ୍ ମ୍ୟାନେଜ୍ ମାଇ ହାଉସ୍ ୱେଲ୍, ଆଇ ଆମ୍ ରେସ୍ପନ୍ସିବଲ୍। କୁହାଯାଉଥିଲା, ଲୋକେ କହୁଥିଲେ ନିରଞ୍ଜନ ପଟ୍ଟନାୟକ ଆସିଲେ ହବ, ହେଲା ନାହିଁ, ଦେନ୍ ପଠେଇ ଦିଅ ଆନ୍ସର୍। କେଉଁଠି ଭୁଲ ରହିଗଲା ସାର୍? ମୋର ଭୁଲ ହେଇଥିବ, କଂଗ୍ରେସର ବିପର୍ଯ୍ୟୟ କେବେ ହେଇନି। ଏମିତି ବେଳେବେଳେ ବାତ୍ୟା ହେଇଯାଏ, ଗଛ ପଛ ଭାଙ୍ଗିଯାଏ, ଫେର ଗଛ ପଛକୁ ଆମେ ପୋତାପୋତି କରିଦେଲେ ଡାହି ପାଇ ଫେର କଣିଯାଏ, ସେମିତି ଏଇନା ଗୋଟେ ବାତ୍ୟା ହେଇଯାଇଛି କଂଗ୍ରେସ ପାଇଁ। କିନ୍ତୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଠିକ୍ ଅଛି। କଂଗ୍ରେସ ଗଡ଼ ଧସି ଯାଇଥିବା ବେଳେ ନିରଞ୍ଜନ ନୈତିକତାର କଥା କହି ନିଜ ମୁଣ୍ଡ ଉପରକୁ ସବୁ ଦୋଷ ନେଇଛନ୍ତି। ଦଳରେ ବିଦ୍ରୋହ ବଢ଼ିବା ଆଗରୁ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି, ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ବି ଭକ୍ତଦାସ ଇସ୍ତଫା ଦେଇଛନ୍ତି। ବିପର୍ଯ୍ୟୟ ପାଇଁ ଭୁଲ କେଉଁଠି ରହିଲା ଖୋଜିବା ପାଇଁ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଏକ 17 ଜଣିଆ ଟିମ୍ ଗଠନ କରାଯାଇଛି। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପରେ କଂଗ୍ରେସ ସପକ୍ଷରେ ବାତାବରଣ ବୋହିଥିଲା, ହେଲେ ପରେ କିନ୍ତୁ ଏହି ମାହୋଲକୁ ପିସିସି ସଭାପତି ଧରି ରଖିପାରିଲେ ନାହିଁ, ଯେଉଁଥିପାଇଁ କଂଗ୍ରେସ ଏଭଳି ବିପର୍ଯ୍ୟୟର ସମ୍ମୁଖୀନ ହେଲା। ହେଲେ ପିସିସି ସଭାପତିଙ୍କ ଇସ୍ତଫା କ'ଣ ଅସନ୍ତୁଷ୍ଟ କଂଗ୍ରେସ କର୍ମୀଙ୍କୁ ସନ୍ତୁଷ୍ଟ କରିପାରିବ, ଏବେ ତାହା ହିଁ ବଡ଼।